ଗଣତନ୍ତ୍ରରେ ର ବିୟୁଟି ହେଉଛି ଆମର ଯେଉଁ ଚାରୋଟି ସ୍ତମ୍ଭ, ସେ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରି ଏବଂ ପ୍ରେସ୍। ଏବଂ ଏଇ ଯେଉଁ ଚାରୋଟି ସ୍ତମ୍ଭ ଭିତରେ ଯଦି ବାଲାନ୍ସ ରୁହେ ତାହେଲେ ସବୁକିଛି ଠିକ୍ ଥାଏ ଏବଂ ଗଣତନ୍ତ୍ର ସୁରୁଖୁରୁରେ ଚାଲେ। କିନ୍ତୁ ଆମେ ଓଡ଼ିଶାରେ ଏହାର ଓଲଟା ରୂପ ଦେଖୁଛୁ, ବିଶେଷ କରି ଗଣତନ୍ତ୍ର ଏବଂ ଗଣମାଧ୍ୟମରେ ଯେଉଁ ପ୍ରେସ୍ ବନ୍ଧୁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଠିକ୍ ଭାବେ ସ୍ୱାଧୀନତା ନାହିଁ ପ୍ରେସ୍ ବନ୍ଧୁମାନଙ୍କର। ତେଣୁ ସରକାର ତରଫରୁ ସଚିବାଳୟକୁ ତାଙ୍କୁ ଯିବାକୁ ଦିଆଯାଉନାହିଁ, ବିଧାନସଭା ଭିତରକୁ ଦିଆଯାଉନାହିଁ, କ୍ୟାବିନେଟ୍ ବ୍ରିଫିଙ୍ଗ ଯେତେବେଳେ ହେଉଛି ସେ ତା ମଧ୍ୟ ମନା। ଏବଂ ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କର ଇଏ କେଉଁ ମାନସିକତା, ଏବଂ ବିଶେଷ କରି ପ୍ରେସ୍ ବନ୍ଧୁମାନଙ୍କର ଯାହା ରହିଛି ଦାବି ଯେ କାହାକୁ ଆକ୍ରିଡିସନ୍ ଦିଆଯାଉନାହିଁ, 12-15 ବର୍ଷ ଧରିକି ବ୍ଲକ୍ ସ୍ତରରେ କୁହନ୍ତୁ, ଜିଲ୍ଲା ସ୍ତରରେ କୁହନ୍ତୁ, ଆକ୍ରିଡିସନ୍ କମିଟିକୁ ଭାଙ୍ଗି ଦିଆଯାଇଛି, ଯେଉଁଟାକି ସେମାନେ ସେ ସ୍ୱାଧୀନତା ପାଉନାହାନ୍ତି। ଆକ୍ରିଡିଟେଡ୍ ସାମ୍ବାଦିକ ହେଲେ ଯାଇପାରିବେ ସେକ୍ରେଟେରିଏଟ୍ ଭିତରକୁ, ଯେଉଁଟା ନିୟମ ରଖିଛନ୍ତି। ଓ ଠିକ୍ ଏହିଭଳି ଭାବେ ବିଭିନ୍ନ ପ୍ରକାର ମନମାନି ସରକାର ଚଳାଉଛନ୍ତି, କେଉଁଠି ନା କେଉଁଠି ଗଣମାଧ୍ୟମକୁ ସେ ଭୟ କରୁଛନ୍ତି ସରକାର। ଯଦି ମିଡ଼ିଆ ପ୍ରଫେସନାଲ ମାନଙ୍କର ସ୍ୱାଧୀନତା ଉପରେ ଅଙ୍କୁଶ ଲାଗିବ, ଇଏ ରାଜ୍ୟ ପାଇଁ ଏବଂ ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ। ମିଡ଼ିଆ ପ୍ରଫେସନାଲଙ୍କ ଉପରେ ଅଙ୍କୁଶ ଲାଗିଛି କି ନାହିଁ ରାଜ୍ୟବାସୀ ଠିକ୍ ଭାବେ ଏହାକୁ ଅଙ୍ଗେ ଅଙ୍ଗେ ଲିଭାଉଛନ୍ତି ଏବଂ ଜାଣୁଛନ୍ତି ମଧ୍ୟ କେଉଁଭଳି ଭାବେ ମିଡ଼ିଆ ବନ୍ଧୁମାନଙ୍କ ଉପରେ ଅଙ୍କୁଶ ଲାଗିଛି। ଯେଉଁମାନେ ବି କାର୍ଯ୍ୟରତ ସାମ୍ବାଦିକ ସେମାନଙ୍କୁ ଅନ୍ୟ ରାଜ୍ୟରେ ତ୍ରିପୁରାରେ 10,000 ପେନ୍ସନ୍ ଅଛି, ଛତିଶଗଡ଼ରେ 10,000 ପେନ୍ସନ୍ ଅଛି, ଏଠି ସେ ବ୍ୟବସ୍ଥା ନାହିଁ। ନୂଆ ନୂଆ ସାମ୍ବାଦିକ ବନ୍ଧୁମାନଙ୍କୁ ଘର ମଧ୍ୟ ଖଣ୍ଡେ ନାହିଁ। ଏହିଭଳି ଅବସ୍ଥାରେ ବିଶେଷ କରି ସରକାରଙ୍କର ଆଉ ଗୋଟିଏ ରୂପ ଆମେ ଦେଖୁଛୁ, ଯେତେବେଳେ କୌଣସି ଗଣମାଧ୍ୟମ ସରକାରଙ୍କର ଯାହା ରହିଛି ଦୋଷ ଦୁର୍ବଳତା ତାକୁ ପ୍ରକାଶ କରୁଛି, ତାଙ୍କ ଉପରେ କ୍ରୋଧ ମଧ୍ୟ ପ୍ରକାଶ କରୁଛି, ସରକାର ରାଗ ମଧ୍ୟ ରଖୁଛି। ମୋର ମନେ ପଡ଼ୁଛି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିଥିଲା ଯେ ମୁଖ୍ୟମନ୍ତ୍ରୀ କରୋନା ସମୟରେ ତାଟି କବାଟ ପକେଇକି ବିଧାନସଭାକୁ ଆସୁନାହାନ୍ତି, ନବୀନ ନିବାସରେ ରହୁଛନ୍ତି, ତାହାର କିଛି ଦିନ ପରେ ଦେଖାଗଲା ଭାଟିକାନ ସିଟିରେ ମୁଖ୍ୟମନ୍ତ୍ରୀ ଜଣେ ଧର୍ମଗୁରୁକୁ ଦେଖା କରିବା ପାଇଁ କ୍ୟୁରେ ଛିଡ଼ା ହୋଇଛନ୍ତି, ଅଥଚ ଏଠିକି ଆସୁନାହାନ୍ତି। ସେଥିପାଇଁ ସେ ଗଣମାଧ୍ୟମ ଅଫିସ ଉପରେ ଆଟାକ୍ କରାଗଲା, ତାର ମାଲିକକୁ ବନ୍ଧାଗଲା। ଠିକ୍ ସେହିଭଳି ଭାବେ ଏଇ କିଛି ଦିନ ଭିତରେ ଆମେ ଦେଖୁଛୁ ଯେ ଆଡ଼ଭର୍ଟାଇଜମେଣ୍ଟ ପଲିସି ଓଡ଼ିଶାରେ ଗୋଟେ ଅଛି, ଆଡ଼ଭର୍ଟାଇଜମେଣ୍ଟ ପଲିସିରେ ନିର୍ଦ୍ଦିଷ୍ଟ ଭାବେ ସରକାର ସବୁ ଗଣମାଧ୍ୟମକୁ ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି। କିନ୍ତୁ ଏବେ ଦେଖିଲୁ କିଛି ଦିନ ହେବ ଯେ ନିର୍ଦ୍ଦିଷ୍ଟ ସବୁଠୁ ବହୁଳ ପ୍ରସାରିତ ଗୋଟିଏ ଖବରକାଗଜକୁ ସେ ଦେଇନାହାନ୍ତି ଆଡ଼ଭର୍ଟାଇଜମେଣ୍ଟ। ଇଏ ତ ଆଡ଼ଭର୍ଟାଇଜମେଣ୍ଟ ତ ତାଙ୍କ ବ୍ୟକ୍ତିଗତ ପଇସା ନୁହେଁ, ଇଏ ତ ବିଜୁ ଜନତା ଦଳର ପଇସା ନୁହେଁ, ଇଏ ତ ନବୀନ ବାବୁଙ୍କ ପୈତୃକ ସମ୍ପତ୍ତି ନୁହେଁ ଯେ ଇଏ ତାକୁ ଯାହାକୁ ଚାରିଟି କରିପାରିବେ। ଇଏ ତ ଆଡ଼ଭର୍ଟାଇଜମେଣ୍ଟ ପଲିସି ଅଛି, ଏବଂ ନିର୍ଦ୍ଦିଷ୍ଟ ଯେଉଁ ଖବରକାଗଜ ହେଉ କି ସମସ୍ତ ଗଣମାଧ୍ୟମ ହେଉ, ଯଦିଓ କେହି ନା କେହି କାହାର ବ୍ୟକ୍ତିଗତ ମାଲିକାନାରେ ଚାଲୁଥାଏ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ଥାଏ ଇଏ ହେଉଛି ପବ୍ଲିକ ପ୍ରପର୍ଟି, ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ହିଁ ଗଣମାଧ୍ୟମରେ ଥାଏ ଉପରେ ଥାଏ। ତେଣୁକରି ଆମର କିଛି ବ୍ୟକ୍ତିଗତ ରାଗ ଥିଲେ ବି କେହି ବି ଗଣମାଧ୍ୟମ ଉପରେ ସୁଝାଇବା ଉଚିତ ନୁହେଁ। ଏଥିରୁ ଜଣାପଡ଼ୁଛି ଯେ ସବୁବେଳେ ପାଇଁ ବିଜୁ ଜନତା ଦଳ କ'ଣ କହୁଛି, ଆଜି ଆମ ମୁଖ୍ୟମନ୍ତ୍ରୀ ସବୁଠୁ ଉପରେ ଅଛନ୍ତି, 23 ବର୍ଷର ରେକର୍ଡ ଭାଙ୍ଗୁଛନ୍ତି। ମୁଁ ତ କହିବି, ବାଜପେୟୀ ଗୋଟିଏ କଥା କହିଥିଲେ, ଛୋଟେ ମନସେ କୋଇ ବଡ଼ା ନହିଁ ହୋତା, ତୁଟେ ମନସେ କୋଇ ଖଡ଼ା ନହିଁ ହୋତା। ଏ ମାନସିକତା ମୁଖ୍ୟମନ୍ତ୍ରୀ ପରିହାର କରନ୍ତୁ, ବିଜୁ ଜନତା ଦଳ ପରିହାର କରୁ। ରାଜ୍ୟ ସରକାରଙ୍କର ଯଦି ସାମର୍ଥ୍ୟ ନାହିଁ ତାଙ୍କୁ ସମାଲୋଚନା ଶୁଣିବାର, ତାଙ୍କୁ ଯିଏ ସମାଲୋଚନା କରିବ ତାକୁ ଯଦି ଗୋଟିଏ ସରକାରର ଯିଏ ମୁଖ୍ୟ ହେବ ତାର ସେ ସାମର୍ଥ୍ୟ ନାହିଁ, ତାହେଲେ ସେ ଶାସନ ଗାଦିରେ ବସିବା ପାଇଁ ଅଯୋଗ୍ୟ। ଯାହାର ସମାଲୋଚନା ଶୁଣିବାର
सामर्थ्य ना सी गणतंत्रवादी नुहे मु तो कह राज्य ये एक छत्रवादी शासन चली कि तोगलोक एवं हिटलरी मानसिकता को दर्शाऊ बीजु जनता दल आम देखु तंकर नेता नेत्री माने आसुचंती मीडिया बाइट रखुचंती एवं से माने एभली कामळ रोगरे पीड़ित होइचंती तांकु सबु किछि हळदिया देखा जाउछ आमे मार्क करछु भारतीय जनता पार्टी संस्कार रे विश्वास करे सरकार को दोष दुर्बलता जिते आम लोकलोचन को आनी था केतेबेले व्यक्तिगत टीका टिप्पणी करि नथाउ कहार व्यक्तिगत टीका टिप्पणी करि नथाउ आम संस्कार रे विश्वास करू किंतु आश्चर्य गत काली बिजु जनता दल जड़े नेत्री सीए तांको दल पई राति दिन एक करी प्रबल परिश्रम करुथाई पारंती दल पाई काम करुथाई पारंती किंतु आम दल रो विरोधी दल रो नेता सम्माननीय जय नारायण मिश्र को प्रति कालीर टिप्पणी को आम दृढ़ निंदा करुछु बिजु जनता दल रो नेता नेत्री माने एभली व्यक्तिगत टिप्पणी करिबा उचित नुहे कि जहाँ को कहिचंती सी जड़े मानसिक रोगी मानसिक रोगर चिकित्सा होउतले एवं तांकर प्रत्येक वक्तव्य मानसिक रोगी भली लागुची बिजु जनता दल को ये जो मानसिक रोगी बा मानसिक विकारग्रस्त वार्ड सहित तो बिजु जनता दल रो संपर्क कौन प्रत्येक कथा रे आपण देखिथिबे वर्तमान विरोधी दल नेता हूँ किंबा पूर्वतन विरोधी दल नेता से कही बार्धक्य जनित मानसिक विकारग्रस्त एक पूर्वतन विरोधी दल नेता कही कौन आम पचारे मानसिक विकारग्रस्त जो वार्ड टी या सहित विजु जनता दल संपर्क कौन आम कहू जे या सहित हाँ विजु जनता दल संपर्क अच्छे विजु जनता दल को निजक तार अतीत को देखु जे मानसिक विकारग्रस्त किए क्या कही आम जदि से सामान कथा दल नेता दल मुख्यमंत्री को अतीत दुईज नेता जहाँ को चाणक्य कहते जे विजु जनता दल को चलाउले सी कौ भि टिप्पणी देते मुख्यमंत्री उद्देश्य ताकि नवा उचित ठीक से भावे दल रे वरिष्ठ उपसभापति अच्छा पूर्वतन मंत्री अच्छा पूर्वतन मंत्री थिले सी मध्य कई भली टिप्पणी देते मुख्यमंत्री को ऊपर से कथा मध्य निजकु से माने झांकी देखिबा उचित अन्य दल नेता ऊपर टीका टिप्पणी करिबा पूर्व विजु जनता दल को आम एतिकी निवेदन करुछु जे जेते बले परोक्षरे अन्य दल नेता व्यक्तिगत टीका टिप्पणी करुछन्ति आम से संस्कार विश्वास करू नले आमे जदि व्यक्तिगत टीका टिप्पणी केबे करिबु नै व्यक्तिगत टीका टिप्पणी कले मुख्यमंत्री को उपरे आमे भुवनेश्वर दिल्ली पर्यंत सबु क्षेत्र रे करि परिवार सामर्थ्य आमर मध्य अछि किंतु आमे केबे करिबु नहीं।